हॉस्पिटल रो रोगी को धरी संपर्क अछु स्ट्रेचर रोगी को धरी बुलिले सहर भूत लगिथिबारु बाबांको पाखकु नै जाइथिबा कहिले रोगी को संपर्क हॉस्पिटल रे सुरक्षा व्यवस्था को नै उठिला प्रश्न ढेंकानाल मुख्य डाक्तरखाना रे पूर्णी अव्यवस्थार चित्र देखिबा को मिलिछि। जिलार निहल प्रसाद थाना अंतर्गत पिंगुआ इच्छापुर गाँव जड़े महिला स्वास्थ्यावस्था बिगिड़ जिलार मुख्य चिकित्सालय भर्ती करते पर लोके अवस्था गुरुतर होवु कटक एसीबी को नेबा को डाक्तर कहते किंतु कटक जवा परे हठात रोगी जनक मेडिकल स्ट्रेचर में धरी बजार भितर को पड़ाइले संपर्क महिला जनक भूत लगी बाबा पाखे झड़ाफुंका करवाई जाती संपर्क ତାଙ୍କର କ'ଣ ହେଉଛି ଯେ ପାଗଳ ହେଉଛନ୍ତି ତାଙ୍କର ଛାତ ପକାଇଥିଲେ ସେଇ ସଂକ୍ରାନ୍ତି ଦିନଠୁ ତାଙ୍କର କ'ଣ ହେଲା ଯେ ଗୁଣି ଦେଖାଇଲୁ ଏଇନା ବେଡ଼୍ରେ ଶୁଇଲୁ ଯେ ଶୁଇ ପାରିଲୁ ନାହିଁ ମେଡ଼ିକିନ୍ ରଖିଲୁ ଏଇଟା ହେଲା ନାହିଁ ବୋଲି ନେଇଥିଲୁ ସେଇ ବାବା କତିକି ଆସିଥିଲି ଭୂତ ଲାଗିଛି ନା କ'ଣ ମୋ ବୋଉକୁ ଆଣିଥିଲୁ ଟିକେ ଭଲ କରିବାକୁ ସେ ଡାକ୍ତର ତ ପାରିବେନି ଭୂତ ଫୁତ ସେଥିପାଇଁ ସେ ଝୋଲି ହେଉଛନ୍ତି ଆମେ ସେଥିପାଇଁ କହିଲେ ସେ ନିଜେ କହୁଛି ମୋତେ ମାଆଙ୍କୁ ପାଖକୁ ନେଇକି ଯା ମୋତେ ମାଆ ନିଜେ ଭଲ କରିବେ ସେଇଥିପାଇଁ ନେଇକି ଯାଇଥିଲୁ ସେ ଠାକୁରଙ୍କ ପାଖକୁ ସେ ଗାଡ଼ିରେ ମେଡ଼ିକାଲ ଗାଡ଼ିରେ ସେପଟେ ରୋଗୀଙ୍କୁ କେଉଁ ବାଟରେ ଓ କିପରି ତାଙ୍କ ସମ୍ପର୍କୀୟ ବାହାରକୁ ନେଲେ ସେ ସମ୍ପର୍କରେ ଜାଣିନଥିବା ଡାକ୍ତର କହିଛନ୍ତି। ଗୁରୁତର ରୋଗୀଙ୍କୁ କଟକ ଡାକ୍ତରଖାନା ପାଇଁ କହିଥିଲୁ କିନ୍ତୁ ରୋଗୀଙ୍କ ସମ୍ପର୍କୀୟ କ'ଣ ବୁଝିନେଲେ ତାହା ଜଣାପଡ଼ି ନାହିଁ ବୋଲି ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି। ସେ ପେସେଣ୍ଟକୁ ଆକ୍ଚୁଆଲି ଇନିସିଆଲ ଟ୍ରିଟମେଣ୍ଟ ପରେ ତାର କଣ୍ଡିସନ ଯେତେବେଳେ ଟିକେ ବିଗିଡ଼ିଲା ସେତେବେଳେ ତାପରେ ସେଟିସାନ୍ଙ୍କୁ ଫୋନ୍ କଲା ପରେ ସେଟିସାନ୍ଙ୍କ ଆଡ଼ଭାଇଜରେ କିଛି ଟ୍ରିଟମେଣ୍ଟ ଦେଇକି ତାକୁ ଇମିଡ଼ିଏଟଲି ରେଫରାଲ୍ ଦିଆହେଲା ଏସ୍ସିବି ମେଡ଼ିକାଲ କଲେଜ କଟକକୁ। କିନ୍ତୁ ସେ ପେସେଣ୍ଟ ତାପରେ ନିଜେ କ'ଣ ବୁଝିକି ନିଜେ କେମିତି ଯାଇକି କୁଆଡ଼େ ଗଲା ସେ କଥା ଆମେ ଆଉ କିଛି କହିପାରିବୁନି। ସେ କଥା ଆମେ ଆଉ କେଉଁ କହିପାରିବୁ ଯେ କେମିତି ସେ ଗଲା ଆମେ ଆକ୍ଚୁଆଲି ତାକୁ ରେଫରାଲ ପାଇଁ ବ୍ୟବସ୍ଥା କଲୁ କିନ୍ତୁ ସେ କ'ଣ ବୁଝିଲା ତାକୁ କିଏ କ'ଣ ମତେଇଲା ସେ ନେଇକି ତାପରେ କେମିତି ଯାଇଛି ସେଇଟା ଆମେ ଆଉ କହିପାରିବୁନି। ଘଟଣା ଘଟିବା ପରେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ହସ୍ପିଟାଲରେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ ବି କିଭଳି ମେଡ଼ିକାଲ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ ହସ୍ପିଟାଲ ପରିସର ବାହାରକୁ ନେଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।